ଯେଉଁ ଆମେ ତୁଳସୀ ଗଛ ଲଗେଇଛେ, ଦେଖିବେ ଯଦି ଆଜ୍ଞା ତୁଳସୀରେ ମଞ୍ଜରୀ ଆସିଲା ବା ତୁଳସୀରେ ଯଦି ଜଟା ହେବାକୁ ଲାଗିଲେ, ତାହେଲେ ଆପଣମାନେ ଜାଣିବେ ଆପଣଙ୍କ ଘରକୁ ଶୁଭ ସଂକେତ ଆସିଲା। ଅର୍ଥାତ ତୁଳସୀ ମା ଆଜ୍ଞା ଶୁଭ ସଂକେତ ଦିଅନ୍ତି ଲକ୍ଷ୍ମୀ ଆସିବାର, ଘରର ଭାଗ୍ୟ ପରିବର୍ତ୍ତନ ହବାର। ଯେତେବେଳେ ତୁଳସୀ ବୃକ୍ଷରେ ମଞ୍ଜରୀ ଆସେ ବା ଜଟା ଆସେ, ସେ ଜଟାକୁ ତୋଳିଦେବେ। ସେ ଜଟାକୁ ନେଇ ଅକର୍ମ କର୍ମଦାୟକ ଶଙ୍କର ଭଗବାନ ସ୍ୱୟଂ ଜଟାଧାରୀଙ୍କୁ ସମର୍ପଣ କରିବେ। ଜଟା ଆଜ୍ଞା ଜଟାଧାରୀ ଶିବଙ୍କୁ ସମର୍ପଣ କଲେ ଶଙ୍କର ଭଗବାନ ବହୁତ ଖୁସି ହୁଅନ୍ତି। ମା ତୁଳସୀ ମାତାଙ୍କର ସମ୍ମୁଖରେ ଯେତେବେଳେ ମାଙ୍କୁ ଜଳ ଦେବେ, ମାଙ୍କ ନିକଟରେ ଯେତେବେଳେ ପାଦ ତଳେ ମାଙ୍କର ଗଛ ମୂଳରେ, ତୁଳସୀ ମୂଳରେ ଯେତେବେଳେ ଜଳ ଢାଳିବେ, 11 ଥର ଏଇ ମନ୍ତ୍ରଟିକୁ ଜପ କରିବେ, ଓମ୍ ନମ ଭଗବତେ ବାସୁଦେବାୟ। ମୋର ମା ମାନେ ବାପା